ନମସ୍କାର ଭାଇମାନେ, ତ ଆସିଗଲା ପୁଣି ହୋମଗାର୍ଡ଼ର ନିଯୁକ୍ତି ଆସିଯାଇଛି। ତ ଭିଡ଼ିଓଟିକୁ ଲେଟ୍ ନକରି ଷ୍ଟାର୍ଟ କରିବା, ତ ସ୍କିପ୍ ଜମା ବି କରିବନି, ଠିକ୍ ଅଛି? ତ ଦେଖ ଭାଇମାନେ, ଏଠି ନୂଆପଡ଼ା ଜିଲ୍ଲାର ହୋମଗାର୍ଡ଼ର ନିଯୁକ୍ତି ଆସିଯାଇଛି। ତ ଫାର୍ଷ୍ଟ ଦେଖିବା କି ଏଠି ଦେଖ 37ଟା ପୋଷ୍ଟ ଅଛି, ହେଲା? କେହି ବି ଚାନ୍ସେସ୍ ମିସ୍ କରନି। 37ଟା ଜମା ପୋଷ୍ଟ ଅଛି। ତ ପୁରୁଷ ଆଉ ମହିଳାମାନେ 2 ଜଣ ହିଁ ଆପ୍ଲାଏ କରିପାରିବେ, ଠିକ୍ ଅଛି? ଏଇଟା ଶାରୀରିକ ଯୋଗ୍ୟତା ରହୁଛି। ଦେଖ, ଶାରୀରିକ ଯୋଗ୍ୟତା ରହୁଛି, ଆବେଦନକାରୀ ନୂଆପଡ଼ା ଜିଲ୍ଲାର ଯେକୌଣସି ଅଞ୍ଚଳରେ ହୋଇଥିବା ଦରକାର, ଠିକ୍ ଅଛି? ଆଉ ଆବେଦନକାରୀ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଜାଣିଥିବା ଦରକାର। ଆବେଦନକାରୀ କୌଣସି କେସ୍ରେ ମାନେ ତାଙ୍କର କିଛି ଏଫଆଇଆର୍ ଦର୍ଜ ହେଇନଥିବ, ଠିକ୍ ଅଛି? ଆବେଦନକାରୀ ସୁସ୍ଥ ଆଉ ସବଳ ହୋଇଥିବା ଦରକାର, ଶାରୀରିକ ଏବଂ ମାନସିକ ବିକଳାଙ୍ଗ ହୋଇନଥିବା ଦରକାର, ଠିକ୍ ଅଛି? ଦେଖ, ଏଠି ବି ଲେଖିଦେଇଛି ମଧ୍ୟ ସବୁକିଛି। ଦେଖ, ଏ ଯେଉଁ ରାଉଣ୍ଡ ବୁଲଉଛି, ଏଠି ଲେଖିଦେଇଛି। ତ ତାପରେ ଦେଖିବା ବୟସ ସୀମା। ତ ଆବେଦନକାରୀ ବୟସ ସୀମା 1/1/2025ରୁ 20 ବର୍ଷ, 20 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ହୋଇନଥିବ, ଠିକ୍ ଅଛି? ସେଇଟାକୁ ବି ଲକ୍ଷ୍ୟ ରଖିବ। ଆଉ ୟାର ଶିକ୍ଷାର ଯୋଗ୍ୟତା ହେଉଛି ପଞ୍ଚମ ପାସ୍, ଠିକ୍ ଅଛି? କେତେ? ଏଇ ଦେଖ, ଏଇଟା ତ ଏଠି ଲେଖିଦେଇଛି କ୍ଲାସ୍ ଭି, ହେଲା? ତ ଆଟଲିଷ୍ଟ ପଞ୍ଚମ ପାସ୍ ହେଇଥିବା ଦରକାର, ଠିକ୍ ଅଛି? ନିହାତି ପଞ୍ଚମ ପାସ୍ ହେଇଥିବା ଦରକାର। ତ ପିଲାମାନେ, ଭାଇମାନେ, ରିକ୍ୱେଷ୍ଟ କରୁଛି କି 37ଟା ପୋଷ୍ଟ ଅଛି, ହେଲା? କେହି ବି ହାତ ଛଡ଼ା କରିବ ନାହିଁ। ଆଉ ଦେଖିଦେବ କି ତଳେ କ'ଣ ସବୁ ତା ରୁଲ୍ ରେଗୁଲେସନ୍ ଦେଇଛି, ଠିକ୍ ଅଛି? ଆଉ ଭାଇମାନେ, ଏଠି ବି ମଧ୍ୟ ଲେଖିଦେଇଛି ଗୋଟେ କଥା, ଦେଖ। ତ ଆବେଦନକାରୀ, ଦେଖ, ଏଠି ଲେଖିଦେଇଛି, ଆବେଦନକାରୀ driving, computer, electrician, cook, barber ଆଉ କାର୍ପେଣ୍ଟରରେ ଅଭିଜ୍ଞତା ରହିଲେ, ରହିଥିଲେ ଉକ୍ତ ଚୟନ ପରୀକ୍ଷାରେ, ଠିକ୍ ଅଛି, ଉକ୍ତ ଚୟନ ପରୀକ୍ଷାରେ ଅଗ୍ରାଧିକାର ହୋଇଯିବେ, ଠିକ୍ ଅଛି? ତ ଏସବୁ ଜାଣିଥିବା ଦରକାର। ଆଉ ଏଠି ଯୋଗାଯୋଗ କରିବା ପାଇଁ ବି ମଧ୍ୟ ନମ୍ବର ଦେଇଦେଇଛି। ଦେଖ, ଯୋଗାଯୋଗ କରିବା ପାଇଁ ନମ୍ବର ଦେଇଦେଇଛି, ଠିକ୍ ଅଛି? କେହି ବି ଡେରି ନକରି ଯୋଗାଯୋଗ କରିଦେବ। ଭିଡ଼ିଓଟିକୁ ସ୍କିପ୍ ନକରି ନିହାତି ଫୁଲ୍ ଭାବରେ ଦେଖିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବେ, ନିହାତି କରିବେ, ଠିକ୍ ଅଛି? ରହିଲି। ଆଉ କିଛି ଅଧିକ ଜାଣିବା ପାଇଁ ଚାହିଁଲେ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହିଲି, ଧନ୍ୟବାଦ।